ସତ୍ୟର ସନ୍ଧାନ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲଟି କେବଳ ଆପଣମାନଙ୍କ ପାଇଁ, ଯାହା ସତ୍ୟକୁ ଦବେଇ ଦିଆଯାଇଛି। ଇତିହାସର ପ୍ରକୃତ ସତ୍ୟକୁ ମାଟିର କବର ତଳେ ଲେଭି ଦିଆଯାଇଛି। ଆମେ ଖୋଲିବୁ ସେହି ଇତିହାସକୁ ଆଉ ରଖିବୁ ଆପଣମାନଙ୍କ ସାମ୍ନାରେ, ଯାହା ସତ୍ୟ, ବାସ୍ତବ ଏବଂ ପ୍ରମାଣ ସହିତ। ଏହି ପୃଥିବୀ କିଏ, କ'ଣ ଆଉ କିପରି? ଏହି ପୃଥିବୀର ମାଲିକ କିଏ? କିଏ ଚଲାଉଛି ଏ ପୃଥିବୀକୁ? ଏ ପୃଥିବୀ କିପରି ଭାବରେ ତିଆରି ହେଲା? କ'ଣ ଏହାର ସତ୍ୟାସତ୍ୟ? ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣମାନେ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ ଆଉ ବାସ୍ତବତାକୁ ଜାଣନ୍ତୁ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ପୃଥିବୀର ଇତିହାସ। ଆଜି ଯେଉଁଠାରେ ଆମେ ବଞ୍ଚିଛେ, ଏହା 4.5 ଆରବ ବର୍ଷ ଆଗରୁ ଏଇଠି କେବଳ ଧୂଳି ଆଉ ପଥର ଥିଲା। ତେବେ ପୃଥିବୀ କିପରି ସୃଷ୍ଟି ହୋଇଥିଲା, ଆସନ୍ତୁ ଜାଣିବା ବିଜ୍ଞାନର ସବୁଠୁ ବଡ଼ ରହସ୍ୟକୁ। ସବୁଠୁ ପ୍ରଥମେ ହୋଇଥିଲା ବିଗ୍ ବ୍ୟାଙ୍ଗ। 13.8 ଆରବ ବର୍ଷ ଆଗରୁ ଗୋଟିଏ ବିଶାଳ ବିସ୍ଫୋରଣ ହୋଇଥିଲା। ତାପରେ 9 ଆରବ ବର୍ଷ ପରେ ଆମ ସୂର୍ଯ୍ୟଙ୍କର ଜନ୍ମ ହେଲା। ସୂର୍ଯ୍ୟ ଚାରିପାଖରେ ଘୁରୁଥିଲା ଧୂଳି, ପଥର ଆଉ ଗ୍ୟାସ୍। ବିଜ୍ଞାନୀମାନେ ଏହାକୁ ସୋଲାର ନେବୁଲା ବୋଲି କହନ୍ତି। ସେହି ଧୂଳି ଧୀରେ ଧୀରେ ପରସ୍ପର ସହ ମିଶି ଗୋଟିଏ ବଡ଼ ଗୋଲ ହେଲା, ଆଉ ସେହି ଗୋଲର ନାମ ହେଲା ପୃଥିବୀ। ଆରମ୍ଭରେ ପୃଥିବୀ ଥିଲା ଗୋଟେ ନିଆର ଗୋଲା। ତାପମାତ୍ରା ଥିଲା 2000 ଡିଗ୍ରୀ ସେଲସିୟସ୍। ଚାରିପାଖରେ ଲାଭା ଆଉ ଅଗ୍ନିଗିରି। ଏହି ସମୟରେ ଥିଆ ନାମକ ଗୋଟେ ବଡ଼ ଗ୍ରହ ଆସି ପୃଥିବୀକୁ ଧକ୍କା ଦେଲା। ସେହି ଧକ୍କାର ଧୂଳିରୁ ସୃଷ୍ଟି ହେଲା ଚନ୍ଦ୍ର। ଲକ୍ଷ ଲକ୍ଷ ବର୍ଷ ବିତିଗଲା ପରେ ପୃଥିବୀ ଥଣ୍ଡା ହେଲା, ବର୍ଷା ହେଲା ଆଉ ସାଗର ସୃଷ୍ଟି ହେଲା। ପାଣି, ବିଜୁଳି, ରସାୟନ, ଜୀବନର ପ୍ରଥମ ବୀଜ। ପ୍ରଥମେ ଆସିଲା ଛୋଟ ବ୍ୟାକ୍ଟେରିଆ, ତାପରେ ମାଛ, ଡାଇନୋସର ଆଉ ମଣିଷ। ବିଜ୍ଞାନ କହେ ପୃଥିବୀ ନିଜେ ଜୀବନ ପାଇଁ ଘର ତିଆରି କଲା। ଅମ୍ଳଜାନ, ପାଣି, ଓଜୋନ ଲେୟାର ସବୁ ଠିକ୍ ସମୟରେ ଆସିଲା। ଗୋଟେ କଥା କହିପାରିବା, ପୃଥିବୀ ଗୋଟେ ଚମତ୍କାର। ଯେଉଁ ପୃଥିବୀ ଆମକୁ ଏତେ କିଛି ଦେଲା, ଆମେ ତାକୁ କ'ଣ ଦେଉଛେ? ପ୍ରଦୂଷଣ, ଜଙ୍ଗଲ କଟା, ଗ୍ଲୋବାଲ ୱାର୍ମିଂ। ଫ୍ରେଣ୍ଡସ୍, ଏହି ଚ୍ୟାନେଲ ତରଫରୁ, ସତ୍ୟର ସନ୍ଧାନ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଏହା ଏକ ସନ୍ଦେଶ ଯେ ପୃଥିବୀ ଆମ ମା, ତାର ରକ୍ଷା କରିବାର ଧର୍ମ ଆଉ ଦାୟିତ୍ୱ ଆମମାନଙ୍କର। ତେବେ ବନ୍ଧୁ, ପୃଥିବୀ ସୃଷ୍ଟି ହୋଇଥିଲା ଧୂଳିରୁ, ଧକ୍କାରୁ ଆଉ କୋଟି କୋଟି ବର୍ଷ ଧୈର୍ଯ୍ୟରୁ। ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଯଦି ଏ ପର୍ଯ୍ୟନ୍ତ ସତ୍ୟର ସନ୍ଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସତ୍ୟର ସନ୍ଧାନ ଆମ ମିଶନ। ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣନ୍ତି? ଏହି ଭାରତବର୍ଷ ଭିତରେ ଅନେକ ବାସ୍ତବ ଜିନିଷକୁ ମାଟିର କବର ତଳେ ଲିପି ଦିଆଯାଇଛି। ଆଉ ସେହି ସବୁ ବାସ୍ତବ ଜିନିଷକୁ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଏହି ଚ୍ୟାନେଲର ଉଦ୍ଦେଶ୍ୟ। ଯେତେବେଳେ ପ୍ରକୃତ ବାସ୍ତବକୁ ଆମେ ଆପଣମାନଙ୍କ ସମ୍ମୁଖରେ ରଖିବୁ, ଆମେ ଜାଣିଛୁ ଅନେକ ବ୍ୟକ୍ତିଙ୍କୁ କଷ୍ଟ ହେବ। ଅନେକ ପ୍ରକାରର ଲୋକ ଅଶାଳୀନତାର ମଧ୍ୟ କମେଣ୍ଟସ୍ ଦେବେ। ତେଣୁ ଆମେ ଚାହୁଁଛୁ ଯେଉଁମାନଙ୍କୁ କଷ୍ଟ ଲାଗିବ, ଦୟାକରି ଏହି ଚ୍ୟାନେଲଠାରୁ ଦୂରେଇ ରୁହନ୍ତୁ, କାରଣ ବାସ୍ତବ ଜିନିଷ ପବ୍ଲିକଙ୍କ ସାମ୍ନାକୁ ଆଣିବା ଏହି ଚ୍ୟାନେଲର ଉଦ୍ଦେଶ୍ୟ। ନିହାତି ଭାବରେ ଆମ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ସହିତ ବେଲ୍ ଆଇକନକୁ ଦବାଇ ରଖନ୍ତୁ। ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସିଧାସଳଖ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଜୟ ହିନ୍ଦ।